ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ଆମେମାନେ ବର୍ତ୍ତମାନ ରେଡ଼ି ହେଇ ବାହାରି ସାରିଛୁ। କୁଆଡ଼େ? ଆପଣମାନେ ମୋ ଭିଡ଼ିଓ ଲାଷ୍ଟ ଯାଇ ଦେଖିଲେ ଆପଣମାନେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ତେଲ ଟାଙ୍କିରେ। ସେଇଠି ଟିକେ ତେଲ ପକେଇ ଦେଇ ଆଗକୁ ପଳେଇ ଆସିଲୁ। ତ ଖୋର୍ଦ୍ଧା ଆଗକୁ ବହୁତ ଜୋରେ ସମସ୍ତଙ୍କୁ ଭୋକ ଲାଗିବାରୁ ବଗଲା ଗଲେ, ବରା ପିଆଜି ଟିକେ ନେଇ ଆସିଲେ। ବରା ପିଆଜି ଖାଉ ଖାଉ ଆମେ ପହଞ୍ଚିଗଲୁ ନୟାଗଡ଼ରେ। ନୟାଗଡ଼ ଜଷ୍ଟ ଟିକେ ଆଗକୁ ଆସିଲା ବେଳକୁ ଦେଖିଲି କାହାର ଗୋଟେ ମ୍ୟାରେଜ୍ ଚାଲିଛି। ଭାବିଲି ଟିକେ ଭିଡ଼ିଓ କରିନେବି। ଭିଡ଼ିଓ କରୁ କରୁ ଆମେ ପହଞ୍ଚି ଯାଇଥିଲୁ ଫଳ ଦୋକାନରେ। ଫଳ ଦୋକାନରୁ ଟିକେ ପଇଡ଼ ପିଇ ଆମେ ପଳେଇ ଆସିଥିଲୁ ଶରଣକୁଳୁ। ଶରଣକୁଳରେ ସ୍ୱପ୍ନାକୁ ଛାଡ଼ି ଦେଇ ତା ବ୍ୟାଙ୍କରେ, ଯେହେତୁ ତାର ବ୍ୟାଙ୍କ ଟାଇମ୍ ହେଇଗଲାଣି, ତାକୁ ବ୍ୟାଙ୍କରେ ଛାଡ଼ି ଦେଇ ଆମେ ପଳେଇ ଆସିଥିଲୁ ଲଡ଼ୁବାବା ପାଖକୁ। ଭାବିଥିଲୁ ଲଡ଼ୁବାବାଙ୍କୁ ଟିକେ ଦର୍ଶନ କରି ଫେରିବୁ ବୋଲି। ହେଲେ କ'ଣ ହବ, ଆମେ ଯେହେତୁ ମାମୁଁ ଘରକୁ ଯାଉଛୁ ଗୋଟେ କାମରେ, ତ ସେଥିପାଇଁ ଆମେ ଆଉ ଦର୍ଶନ କଲୁନୁ। ରାସ୍ତାରୁ ଠାକୁରଙ୍କୁ ମୁଣ୍ଡିଆ ମାରି ବାହାରୁ ଟିକେ ଦର୍ଶନ କରି ଆଗକୁ ପଳେଇ ଆସିଲୁ। ଆରେ ହେ, ଏଇଠି କ'ଣ ଯାତ୍ରା ଚାଲିଥିଲା କି? ଶରଣକୁଳରେ ଗାଡ଼ି ଅଛି, ଅପେରାର ବ୍ୟାନର ଲାଗିଛି। ତ ତାକୁ ଦେଖି ସାରିବା ପରେ ଆମେ ପଳେଇ ଆସିଲୁ ଆଗକୁ। ଛୋଟକୁ ବହୁତ ଜୋରେ ଭୋକ କରିବାରୁ ସେ ଖାଉଛି କେକ୍। ତା ପେଟ ଯେଡ଼ିଟି ନୁହଁ, ସେ ଖାଉଛି ସେଡ଼ିକି କେକ୍। ତାପରେ ଆମେ ଗୋଟେ ଦୋକାନରୁ ବିସ୍କିଟ୍ ମିକ୍ସଚର ନେଇ ପହଞ୍ଚି ଯାଇଥିଲୁ ସାନ ବୋଉଙ୍କ ଘରେ। ପହଞ୍ଚି ଟିକେ ଫ୍ରେଶ୍ ହେଇଯାଇଥିଲୁ, ଯେହେତୁ ଆମେ ସକାଳ 7ଟାରୁ ଭୁବନେଶ୍ୱରରୁ ବାହାରିଲୁଣୁ। ବୋଉର ବଗଲାରେ ଏଠି ଟିକେ ଚା ପିଇଦେଲେ। ତ ଆମେ ଚା ପିଇ ସାରି ପଳେଇ ଆସିଲୁ ଏଇ ମିଠା ଦୋକାନକୁ। ସେଇଠି ମିଠା କିଣାକିଣି ସରିଲା ପରେ ଆମେ ଆଉ ଟିକେ ଆଗକୁ ଆସି ଦେଖିଲୁ ସେଠି ଗୋଟେ ଛୋଟ ମନ୍ଦିରଟିଏ ଅଛି। ନୟାଗଡ଼ର ଏ ହେଉଛି କେଉଁ ମନ୍ଦିର, ମୋତେ ନିହାତି କମେଣ୍ଟ କରି ଜଣାଇବେ। ଆଜି ଯେହେତୁ ଏଡ୍ସ ଡେ ଥିଲା, ତ ସେଥିପାଇଁ ପିଲାମାନେ ରାଲି କରୁଥିଲେ। ତ ଆମେ ସେଇଠୁ ନୟାଗଡ଼ରୁ ଆସି ଏଇଠୁ ପନିପରିବା ଟିକେ ନାନୀଙ୍କ ଘର ପାଇଁ କିଣିଦେଲୁ। ପନିପରିବା କିଣି ସାରି ପଳେଇ ଆସିଲୁ ନାନୀଙ୍କ ଘରକୁ। ନାନୀଙ୍କ ଘରେ ଟିକେ ଖିଆପିଆ କରି ପଳେଇଥିଲୁ ମାମୁଁ ଘରକୁ। ଯେହେତୁ ମୁଁ ମାମୁଁ ଘରେ ପହଞ୍ଚି ମୋର ଭିଡ଼ିଓ କରିବାକୁ ମନେ ନଥିଲା, ତ ମୁଁ ଭିଡ଼ିଓ କରିନାହିଁ। ତ ସେଥିପାଇଁ ମାମୁଁଙ୍କ ଘର ଭିଡ଼ିଓ ଅପଲୋଡ଼ ହିଁ କରିଲିନି। ତ ଆମେ ମାମୁଁଙ୍କ ଘରେ କାମ ସାରି ଦେଇ ପଳେଇ ଆସିଥିଲୁ ଭୁବନେଶ୍ୱର। ତ ଭୁବନେଶ୍ୱରରେ ଆମେ ପହଞ୍ଚିଥିଲୁ ରାତି 7ଟା ବେଳେ। ଯାଇଥିଲୁ ସକାଳ 7ଟାରେ, ପହଞ୍ଚିଲୁ ରାତି 7ଟାରେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଭୁବନେଶ୍ୱରରେ। ରହିଲି, ଟାଟା, ବାଇ।